ଜୟ ଜଗନ୍ନାଥ। ମୁଁ କାଳିଚରଣ ଜେନା। ମୁଁ ମୋର ଜଗା କାଳିଆ ଓଡ଼ିଆର ନୂଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୋର କହିବା କଥା, ମୁଁ ଆଜକୁ ଦୀର୍ଘ 30 ବର୍ଷ ଧରି ଯେଉଁ ରୋଗରେ ମୁଁ ପୀଡ଼ିତ ଥିଲି ତାହା ଆଜି ମୁଁ ସମ୍ପୂର୍ଣ୍ଣ ମୁକ୍ତ। ଏବଂ ସେଇଟା କ'ଣ? ସେଇଟା ହେଉଛି ଆପଣଙ୍କର ପ୍ରଧାନ ରୋଗ ହେଉଛି ମଣିଷର ଗ୍ୟାସ୍, ଯାହାର ସମସ୍ୟା କୌଣସି ମେଡ଼ିସିନର ନାହିଁ। ମେଡ଼ିସିନ ଯଦି ଆପଣ ଖାଉଥିବେ ତାହେଲେ ଭଲ ହେଇଥିବ, ଯଦି ମେଡ଼ିସିନ ବନ୍ଦ କରିଦେଲେ ପୁଣି ଅସୁବିଧା। ପୁଣି ଗ୍ୟାସ୍ ମେଡ଼ିସିନ ସବୁବେଳେ ଖାଇଲା ମାନେ ଆପଣଙ୍କର ଲିଭର, ପାକସ୍ଥଳୀ ଏସବୁ ଅସୁବିଧାରେ ପଡ଼ିବାର ସମ୍ଭାବନା ଅଛି। ତେଣୁ ମୁଁ ଆପଣଙ୍କୁ ଆଜି ଗୋଟେ ସହଜ ଉପାୟ କହିବି, ଯେଉଁଟାକି ଆପଣ ସବୁଦିନେ କରିପାରିବେ। ଏବଂ ସେଇଟା ଆପଣ ଘରୁ ସେ ଜିନିଷ ଆପଣଙ୍କୁ କିଣିବାକୁ ପଡ଼ିବନି। ଆପଣ ଘରେ ଯେଉଁ ରୋଷେଇ କରୁଛନ୍ତି ସେଇ ରୋଷେଇ କରିବା ଜାଗାରୁ ହିଁ ଆପଣମାନେ ପାଇପାରିବେ। ମୁଁ ଏବେ କହୁଛି ଫାଷ୍ଟ, ପ୍ରଥମେ ଏଇଟା ହେଲା କ'ଣ କହିଲେ, ଅଦା। ଭାଇ ଟିକେ ସବସ୍କ୍ରାଇବ୍ କରିଦେଉନାହାନ୍ତି। ତାପରେ ଆପଣ ଦେଖିବି କହିବି ଟିକେ ଲାଇକ୍ଟା କରିଦେବେ ଯେ ତାର ଭିତରେ ଅଛି। ଏଇଟା ହେଲା ଅଦା, ଆଉ ଏଇଟା ହେଲା ଆପଣଙ୍କର କ'ଣ କହିଲେ, ଲେମ୍ବୁ। ଏବେ ବହୁତ ରେଟ୍ ହେଇଯାଇଛି। କୁଟାକୁ ଏଠି 10 ଟଙ୍କା ମିଳୁଛି, ସେପଟେ କେମିତି କ'ଣ କୁଆଡ଼େ ମିଳୁଛି କହିପାରିବିନି, କିନ୍ତୁ କୁଟାକୁ 10 ଟଙ୍କା। ହେଲା ଅଦା, ହେଲା ଲେମ୍ବୁ, ଆଉ ଗୋଟେ ଜିନିଷ ହେଲା ଆପଣଙ୍କର କ'ଣ କହିଲେ, ଏହା କ'ଣ କହିଲେ, କଳା ଲୁଣ, ଯାହା କୁହନ୍ତି ବ୍ଲାକ୍ ସଲ୍ଟ। ଆଉ ଗୋଟିଏ ଜିନିଷ ତା ଭିତରେ ଅଛି, ଟିକେ ଗରମ ପାଣି। এই ତିନିଟା ହେଉଛି ତା'ର ମେଡ଼ିସିନ। ଗରମ ପାଣି ଆପଣ ନଖ ଉଷୁମ ଗରମ ପାଣି କରିବେ। ବେଶୀ ଗରମ ପାଣି ପିଇଲେ ବି ଖରାପ, ପେଟର ଅଲଗା ରୋଗ ସୃଷ୍ଟି କରିଦେବ। ତେଣୁ ଆପଣ ଅଳ୍ପ ନଖ ଉଷୁମ, ଯେ ନଖକୁ ଗରମ ଲାଗୁଥିବ ଆଙ୍ଗୁଠିକୁ, ସେମିତିଆ ଗରମ ପାଣି କରିବେ। ଅଦା ଛେଚିକି ସେଥିରେ ପକାଇବେ, ଲେମ୍ବୁ ଆପଣଙ୍କର କଳା ଲୁଣ ସେଥିରେ ପକାଇବେ, ଏବଂ ଲେମ୍ବୁ ଚିପିଡ଼ିକି ଗୋଟେ ଗ୍ଲାସ୍ ପାଇଁ ଫାଳେ ଲେମ୍ବୁ ଆପଣ ଦେବେ, ଗୋଟେ ଫାଳ ଲେମ୍ବୁ ଆପଣ ଦେବେ। ଚିପିଡ଼ିକି ତାକୁ ଆପଣ କଣ୍ଟିନ୍ୟୁ ସକାଳ ଖାଲି ପେଟରେ ପିଅନ୍ତୁ। ଯଦି ଆପଣଙ୍କର ମେଡ଼ିସିନ ଖାଇବା କଥା ଖାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ମେଡ଼ିସିନ ଖାଇବା ପୂର୍ବରୁ ଆପଣ ଏଇ କାମଟା କରନ୍ତୁ। ଦେଖିବେ ଗୋଟିଏ ମାସ ଆପଣ ଖାଆନ୍ତୁ କି 15 ଦିନ ଖାଆନ୍ତୁ, ଔଷଧ ସହିତ ବି ଖାଆନ୍ତୁ, କିଛି କଥା ନାହିଁ। ତାପରେ ଆପଣ ମୋତେ ଫୋନ୍ କରି କହିବେ ଯେ ଭାଇନା, ଆପଣ ଯାହା କହୁଥିଲେ ସତ କହିଲେ। କି ମିଛ କହିଲେ ବି ଆପଣ ମୋତେ କହିବେ, ମୋତେ ଗାଳାଗୁଳି କରିଦେବେ, କ'ଣ ଅଛି, ଗୋଟେ କମେଣ୍ଟରେ ଲେଖିଦେବେ ଯେ ଆପଣ ଗୋଟେ ଫାଲତୁ ଲୋକ, ଫାଲତୁ କଥା କହୁଛନ୍ତି। ସେଇଭଳିଆ ପ୍ରତିଦିନ ସକାଳ ଆପଣ ଗରମ ପାଣି କରିବେ, ସେଥିରେ ଆପଣଙ୍କର କଳା ଲୁଣ ପକାଇବେ ଗୋଟେ ଗ୍ଲାସ୍ରେ, ଅଦା ଛେଚି ତା ରସ କାଢ଼ି ପକାଇବେ, ଏବଂ ଲେମ୍ବୁ ଫାଳେ ଚିପୁଡ଼ିକି ତାକୁ କଣ୍ଟିନ୍ୟୁ ଗୋଟିଏ ମାସ ଆପଣ ପିଅନ୍ତୁ। ତାପରେ ଆପଣ ମୋତେ କହିବେ ସମ୍ପୂର୍ଣ୍ଣ ଗ୍ୟାସ୍ ଭଲ ହେଇଯିବ, ଆଉ ଆପଣଙ୍କୁ ମେଡ଼ିସିନ ଦରକାର ପଡ଼ିବ ନାହିଁ। ମୁଁ ଯେଉଁଟାକି ମୁଁ ନିଜେ ଅଙ୍ଗେ ଲିଭିଛି, ଏଇଟା ମୁଁ ନିଜେ ଖାଉଛି। ମୁଁ ଗ୍ୟାସ୍ ପାଇଁ ମୁଁ ମରିଯାଉଥିଲି, ମୋ ପେଟ ଏମିତି ଫୁଲି ଯାଉଥିଲା, ମାନେ ଭୁବନେଶ୍ୱର ଯଦି ଗ୍ୟାସ୍ ଆରମ୍ଭ ହେଲା ପୁରୀ ପର୍ଯ୍ୟନ୍ତ ମୁଁ କଷ୍ଟ ପାଇ ଆସୁଥିଲି, ଗ୍ୟାସ୍ ବାହାରୁନଥିଲା। ଏଇଭଳି ଅବସ୍ଥା। ଆପଣ ଖାଆନ୍ତୁ, ତାପରେ ଆପଣ ମୋତେ କହିବେ। ରହିଲି, ନମସ୍କାର।